ସିନ୍ଦ ଫ୍ୟାମିଲି, ବଲାଙ୍ଗୀର ଫ୍ୟାମିଲି, ରୟାଲ ଫ୍ୟାମିଲି, ରାଜା ପରିବାର, ମନ୍ତ୍ରୀ ପରିବାର, ବେହେରା ଜଣେ ରିନାଉଲ ଲୋକ, ଜ୍ଞାନୀ ଲୋକ, ଶିକ୍ଷାବିତ ଲୋକ, ଜଣେ ମନ୍ତ୍ରୀ, ତାଙ୍କର ଦିହିଙ୍କ ଘରୁ ବୋହୂଙ୍କ ବିଷୟରେ ଲିକ୍ କରିବା ଭାବୁଛି ଠିକ ହଉ, ଏଇଠି ଏଇଟା ଭାରି ବଦନାମ ହେଉଛି ସମାଜ ପ୍ରତି, ଯେଉଁ ଉଚ୍ଚକୋଟୀର ସମାଜ, ଏମାନେ ଉଚ୍ଚକୋଟୀର ଲୋକ, ସେ ସମାଜ ପ୍ରତି ଘୃଣା ଲୋକ କରୁଛନ୍ତି। ଆମେ ଗରିବ ଲୋକ ହେଲେ ମଧ୍ୟ ଆମ ପରିବାର ଧରି ଆମେ ଖୁସିରେ ଅଛୁ, ସ୍ୱାମୀ ସ୍ତ୍ରୀ ହିସାବରେ ପରିବାର ଧରି, ଏଡ଼େ ଏଡ଼େ ଧନୀ ପରିବାର, ଏଡ଼େ ଏଡ଼େ ଶିକ୍ଷିତ ପରିବାର, ଏଡ଼େ ଏଡ଼େ ଉଚ୍ଚ ପରିବାର, ମନ୍ତ୍ରୀ ପରିବାର, ରଜା ପରିବାର, ଏତେ ତଳ ସ୍ତରକୁ ଚାଲି ଯାଉଛନ୍ତି। ଛଅ ମାସ ଭଳିଆ ବାଡ଼ିଆ ବାଡ଼ି ହେଉଛନ୍ତି ରାସ୍ତା କଡ଼ରେ, ରାସ୍ତା ଉପରେ, ଯେଉଁଟାକ ଅତି ନିନ୍ଦନୀୟ କଥା, ଶୃଙ୍ଖଳା ରହିବା ଦରକାର। ସଭାପତିକୁ ଧନ୍ୟବାଦ ଦେବି, ଶୃଙ୍ଖଳା ମାନେ କରନ୍ତୁ, ଏବଂ ଶୃଙ୍ଖଳା ବାହାରକୁ ଯିଏ ଯାଉଛନ୍ତି ନୋଟିସ୍ ଦେଇକି ପନିସମେଣ୍ଟ ଦିଅନ୍ତୁ। ଆପଣଙ୍କୁ ବି ସୋଗଜ ନୋଟିସ୍ ମଗାଯାଇଥିଲା, ମୁଁ ଦେଇଛି। କ'ଣ ପାଇଁ ଦେଲେ? କିଛି ନାହିଁ, ମୁଁ କିଛି ଉତ୍ତର ଦେଇନି କି ଦେବାର ନାହିଁ, କାରଣ ମୁଁ କିଛି କରିନି। ଆକ୍ରୋଶରେ ମୋତେ କରାହେଇଛି, ଡାକନ୍ତୁ କଂଗ୍ରେସରେ କିଏ ଅଛି, ଆମେ ସାଥିରେ ଖଟୁଛନ୍ତି କଂଗ୍ରେସ ପାଇଁ, ଖରା ତରା ବର୍ଷା 18 ଘଣ୍ଟା ଆଜିର ପ୍ରୋଗ୍ରାମରେ ଦେଖନ୍ତୁ। ଆପଣଙ୍କୁ ସୋଗଜ ନୋଟିସ୍ ମଗାଇଛି କିନ୍ତୁ ମୋତେ ଦୁଇ ଥର, ମୋତେ ଏତେ ଭଲ ପାଆନ୍ତି, ହୃଦୟରୁ ତାର ସୀମା ନାହିଁ, ଏତେ ପ୍ରେମ କରନ୍ତି, ଦୁଇ ଥର ପ୍ରେମ ଚିଠି ପାଇଛି ମୁଁ। ଷ୍ଟ୍ରଙ୍ଗ ଆମେ ଦୋଷଡ଼ା ଲୋକ ନୁହଁ, 100% କଂଗ୍ରେସ ଲୋକ। ଚିରଞ୍ଜୀବ ବିଶ୍ୱାଳ ମୁଁ କୋଉ ବିଶ୍ୱାଳ କାହାକୁ ପଟନା କାହାକୁ ପୁରିବାକୁ ଚାହେଁ, ମୁଁ ନିଜେ 100। ଆପଣଙ୍କୁ ମଗା ଗଲା, ଆପଣ ଜଣେ ବରିଷ୍ଠ ନେତା, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ପିସିସି ସଭାପତି ନାଁରେ ଖୁଲମ ଖୁଲା ଇଏ କଲେ, କହିବ ପିସିସି କହିବ, ମୁଁ କହିପାରିବି କିନ୍ତୁ ହବା ଦରକାର କି ନାହିଁ ତାଙ୍କ ଉପରେ ସୋଗଜ ନୋଟିସ୍ ମଗାଯିବା? ମଧ୍ୟମ ଦୃଷ୍ଟିରୁ ହବା ଉଚିତ, କିନ୍ତୁ ମୁଁ କହିପାରିବିନି ହଉ ବୋଲି, କାରଣ ଆମେ ଛୋଟିଆ ଜୀବନ। ନେତୃତ୍ୱ ତାଙ୍କୁ ଡରୁଛନ୍ତି କି? ଏଇ ତ ନ ଡରୁଥିଲେ ଯେ ନୋଟିସ୍ ହୁଅନ୍ତାନି, ଯଦି ଡରୁନଥାନ୍ତେ ନୋଟିସ୍ ହେଇନଥାନ୍ତା। ଆମ ପ୍ରତି ତାଙ୍କର ଡର ନାହିଁ, ଖାତିରି ନାହିଁ, କାରଣ ଆମ ପାଇଁ ପଇସା ନାହିଁ। ଆ ପଇସା ନଥାଅ, ଆମର କାହାରି ଖାତି ନାହିଁ, ଭଗବାନ ବ୍ୟତୀତ ନିଜ ଉପରେ ବିଶ୍ୱାସ ଅଛି, ଯେଉଁ ଜାଗା ହଉ 100% ଆମେ ନିଜ ଉପରେ ବିଶ୍ୱାସ ଅଛି, କାହାରିକୁ ଖାତିରି କରିବାର ନାହିଁ। ଯେ ଟିକେ ଅସମ୍ମାନ ଦେବ, ଡବଲ ଅସମ୍ମାନ ସେଇ ମୁହୂର୍ତ୍ତରେ ଦିଆଯିବ, ସେଇ ଜାଗାରେ ଦିଆଯିବ। ସିକ୍ରେଟ କୋଉ ସିକ୍ରେଟ କହିଲେ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢ଼ାମି ମସ୍ତିମି।